ରେବତୀ କାହିଁକି ଭଲ ଲାଗେ ତୁମକୁ? ରେବତୀ ମୋତେ କାହିଁକି ଗୋଟେ ସାହିତ୍ୟ ପତ୍ରିକା ନିରୋଳା ସାହିତ୍ୟ ପତ୍ରିକା ହିସାବରେ ରେବତୀ ମୋତେ କାହିଁକି ଭଲ ଲାଗେ ଯଦି ଆପଣ ଏ ପ୍ରଶ୍ନ ମୋତେ ପଚାରନ୍ତି ତାହେଲେ ମୁଁ ଏତିକି କହିବି ଯେ ସଚିତ୍ର ବିଜୟା ଯେଉଁ ଅସମୟରେ ବା ଅକାଳରେ ତାର ମୃତ୍ୟୁ ହୋଇଗଲା, ସଚିତ୍ର ବିଜୟା ପରେ ପରେ ଯଦି ପତ୍ରିକା ଜଗତରେ ଗୋଟେ ସନ୍ତୁଳିତ ପତ୍ରିକା ହିସାବରେ ମାର୍କେଟକୁ ବର୍ତ୍ତମାନ ଆସିଥିବ ତାହେଲେ ରେବତୀ ତାର ଶୂନ୍ୟସ୍ଥାନ ପୂରଣ କରିଛି ନିଃସନ୍ଦେହରେ ମୁଁ ଏଇଟା କହିପାରେ। ଯେଉଁ ସଚିତ୍ର ବିଜୟା କି ସୁନୀଲ ପୃଷ୍ଟିଙ୍କ ସମ୍ପାଦନାରେ ପ୍ରକାଶିତ ହୋଇ ଆସୁଥିଲା ଏବଂ ତାର ପ୍ରକାଶନ ଅକସ୍ମାତ୍ ବନ୍ଦ ହୋଇଯିବା ପରେ ବହୁ ବିଳମ୍ବରେ ହେଲେ ପଛେ ରେବତୀର ଯେଉଁ ଆତ୍ମପ୍ରକାଶ କରିଛି ନିଶ୍ଚିତ ଭାବରେ ସାହିତ୍ୟ ମହଲରେ ଏଇଟା ଗୋଟେ ସୁସମ୍ବାଦ, ଗୋଟେ ଖୁସିର ଖବର। ପାଠକ ଦୁଇ ପ୍ରକାର ଅଛନ୍ତି, ଗୋଟେ କ୍ୱାଲିଟି କନସିୟସ୍ ପାଠକ, ଗୋଟେ କ୍ୱାଣ୍ଟିଟି କନସିୟସ୍ ପାଠକ। ଯେଉଁମାନେ ପତ୍ରିକାର ଗୁଣମାନଙ୍କୁ ପରଖନ୍ତି, ଯେମିତି ମାର୍କେଟରେ ଉପଲବ୍ଧ ହେଉଥିବା ପକା ବାଇଗଣ ଏବଂ ସଜ ବାଇଗଣ, କିନ୍ତୁ ଯିଏ ଅନେକ ଗ୍ରାହକ ଅଛନ୍ତି ଯେଉଁମାନେ ସଜ ବାଇଗଣକୁ ବାଛନ୍ତି, ଅଧିକ ମୂଲ୍ୟ ହେଉ ପଛେ ତାକୁ କିଣନ୍ତି। ଠିକ୍ ସେମିତି ରେବତୀ ବର୍ତ୍ତମାନ ଗ୍ରୋଇଂ ଫ୍ରମ୍ ଷ୍ଟ୍ରେଙ୍ଗଥ ଟୁ ଷ୍ଟ୍ରେଙ୍ଗଥ। ଆର ମଲାଟ କାହାଣୀ ଦେଖନ୍ତୁ, ଆର ପ୍ରଚ୍ଛଦର ପରିକଳ୍ପନା ଦେଖନ୍ତୁ, ସମ୍ପାଦକୀୟରେ ନୂତନତ୍ୱ ଦେଖନ୍ତୁ, ତ୍ରୁଟିହୀନ ମୁଦ୍ରଣ, ସୁନ୍ଦର ପରିପାଟି। ତେଣୁ ଆଙ୍ଗିକ ଏବଂ ଆତ୍ମିକ ଉଭୟରେ ମାର୍କେଟରେ ଆଜି ଏକ ନମ୍ବର ସ୍ଥାନ ବଜାୟ କରିଛି ରେବତୀ।